ଏଇଟା ମୁଁ ଅନୁକୂଳ କାମରେ ଯାଉଛି, ଇଏ ଅପଦସ୍ତି ଆସି ମତେ ଧକ୍କା ହଉଛି। କିଛି ଗୋଟେ ଘଟଣା ଘଟିଗଲା ବୋଧେ। ଝିଟିପିଟି ପଶିଗଲା ବୋଧେ ଏଠି। ଝିଟିପିଟି ଆରେ ମୁଁ ମଣିଷ, ଆମର ଭଳିଆ ଦୁଇଟା ହାତ, ଦୁଇଟି ଆଖି, ଦୁଇଟି ଗୋଡ଼, ମୋର ସବୁ ଅଛି। ହଁ, ଇଏ ମୋ ନାକ, ଇଏ ଆଖି, ଇଏ ଚୁଟି, ଇଏ ଛାତି, ପେଟ, ଆଉ ଛାଡ଼ୁ ନାହିଁ, ବସ। ଆଚ୍ଛା ଭାଇ, ଲିଫ୍ଟ ଟିକେ କେମିତି ମିଳନ୍ତାନି, ମୁଁ ଟିକେ କମ୍ପାନୀ ଟିକେ ଯାଆନ୍ତି, ଭାରି ଖରା ହେଉଛି ବା। ମୁଁ ତ ବର୍ଷକ ସାରା ଲିଫ୍ଟ ମାଗୁଛି, ତତେ କ'ଣ କାନ୍ଧରେ ବସେଇନି? ଲୋକଟା କି ଜାଣି, ତୁ ବସିଲାଠୁ ମତେ ଗୋଟେ ବି ଲିଫ୍ଟ ମିଳୁନି। କାର ଆଇଲା, ହେ କାର୍ରେ ମୁଁ ନିହାତି ଯିବି। ଦେଖାଲୁ ଚଳେଇ ଦେଲୁ। ଆଜି କା ମୁଁ ଚାହିଁଥିଲି, ଗୋଟେ ବି ଲିଫ୍ଟ ମିଳୁନି। ହେ ପ୍ରଭୁ, ଆଜି ଲିଫ୍ଟ ମିଳିବନି? ଓ ତମକୁ ପଚାରୁଛ, ଖାଲି ଉପରେ ବସି ଖେଳ କରୁଛ ଖାଲି, ମତେ ଆଉ ତମେ ଦେଖୁନ ଟିକେ। ବୁଝିଗଲି, ତମେ କହିବା କଥା ଏ ଜାଗାରେ ଠିଆ ହେଲେ ଲିଫ୍ଟ ମିଳିବନି। କାୱା ତୁଝକୁ ଧନ୍ୟବାଦ, କାଉ ମୋ କଥା ବୁଝିପାରୁଛି। ମନ ପକ୍ଷୀ ଉଡି ଉଡି ଯାଏ ରେ, ଆଜି ମୁଁ ଯେମିତି ସାଇକେଲ ଚଲାଉଛି, ଦିନ ଆସିବ ମୁଁ ସେମିତି ଏରୋପ୍ଲେନ୍ ଚଲେଇବି। ଏଇ ଲୋକ ମତେ ଲିଫ୍ଟ ଦେବ କି କଥା କହୁଛି, ବଢିଆ କଥା କହୁଛି। ମୁଁ ଦିନେ ଉଡାଜାହାଜ ଚଲେଇବି, ତା ମାନେ ଆର ଉଚ୍ଚ ଆଶା ରହୁଛି। ଭାଇ ଦିନେ ଆସିବ ମୁଁ ଏରୋପ୍ଲେନ୍ ବସିକି ଯିବ, ଏପଟେ ବୁଲିକି ଆସି ପଛରେ ବସ। ଗଲା ଭାଙ୍ଗି ଦେଲା ସକାଳ ପହରୁ। ନାନୀ ତୁ କଣ କଲୁ, କଣ କଲୁ? ଅପଦସିଆ କୁଟକାର, ସକାଳ ପହରୁ ମୋ କେରିଅରଟା ଭାଙ୍ଗିଦେଲା। ଭାଇ ଏତେ ଥର କାଇଁ ମାରୁଛ, ଯଦି ମାରିବା କଥା ଭଲ କି ମାରିଦିଅ, ଇନଷ୍ଟଲମେଣ୍ଟରେ କାଇଁ ମାରୁଛ ପୁଣି? ଭାଇ ଯା ତ ହେଲାଣି, ମୋର ଟିକେ ଡେରି ହେଇଗଲାଣି, ମୋତେ ତ ମାରିସାରିଲଣି, ମୁଁ ଆଗରେ ଟିକେ ବସିଯାଉଛି। ଆଉ ସେତିକି ତ ମନ ଶାନ୍ତି ହେଲାନି, ପୁଣି ମାଗଟା ଭାଙ୍ଗିବୁ? ଅପଦାଥିଆ କୋଟକାର, ସକାଳ ପହରୁ, ଆଜି ମୋ ବେଳଟା ପୁରା। ଭାଇ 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 ମୋ